বন্ধুগণ নমস্কার ওড়িয়া অধ্যয়ন ইউট্যুব চ্যানেল আপন মানুষ বহু বহু স্বাগত আপনার নিশ্চিত ভাবে অবগত হয়ে ছন্তি ওড়িয়াধ্যয়ন ইউটুব চ্যানেল এমএ ও ডি যেটা কি তে রপন মান চতুর্থ সেমেষ্টার পাঠ্যক্রম হয়ে যাই তার আলোচনা প্রতদিন প্রায়ত হইছে এবং আহরি আগক অতুর্থ সেমিষ্টার সেই পিলা মান আলোচনা করা যে এপর্যন্ত আমার চ্যানেল କେବଳ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ ଏବଂ ଏମିତି ନୂଆ ନୂଆ ସୁବିଧା ସୁଯୋଗ ପାଇବା ପାଇଯିବେ ଆସନ୍ତୁ ଆଜି ଆମେ ଆଲୋଚନା କରିବା ଏମ୍ଏ ଓଡ଼ିତେର ବ୍ଲକ୍ ୱାନରେ ରହିଥିବା ୟୁନିଟ୍ ଟୁ ଯେଉଁଟାକି ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ସମ୍ପର୍କରେ ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ଆମେ ଯଥେଷ୍ଟ ଆଲୋଚନା କରିସାରିଛେ ତାର ପ୍ରୟୋଜନୀୟତା କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯିବ କିଭଳି ଭାବରେ প্ৰয়োগ কৰায়োগ কলে লাভ কণ হ'ব সেই সবগুড়িক আজি আমি আলোচনা কৰিব প্ৰথমে পঠনৰ উদ্দেশ্য আলোচনা কৰিব পঠনৰ উদ্দেশ্যৰে কণ অমে যোন আলোচনা কৰিব তুলনাতক সাহিত্যৰ প্ৰয়োজনীয়তা সেইটো আমি পাঠ কৰিবা কাংকি সেইটাই দেখিবা সাহিত্য সমীক্ষাশাস্ত্ৰ যে কোনৰ গুণাৎক মূল্য নিৰ্ধাৰণ কৰি থাকে ଏହା ସହିତ ନିବିଡ଼ ଭାବରେ ସଂଯୁକ୍ତ ଥାଏ ସେହି କାଳଖଣ୍ଡରେ ଐତିହାସିକ ଉପାଦାନ ଯାହା ଉଭୟ ସମାଲୋଚନା ଓ ସାହିତ୍ୟର ଇତିହାସ ପାଇଁ ପ୍ରୟୋଜନ ଏହା ମଧ୍ୟ ବିଶ୍ୱ ସାହିତ୍ୟ ବିଶ୍ୱ ସାହିତ୍ୟ ପ୍ରତି ସଶସ୍ତ୍ର ଦୃଷ୍ଟିରେ ରଖୁଥିବାର ବିଜ୍ଞଜନମାନଙ୍କର ମନନ ନିମନ୍ତେ ଖୋରାକ ଝୁଟାଇଥାଏ ତୁଳନାତ୍ମକ ସାହିତ୍ୟ ଯଦିଓ আঞ্চলিক তথা জাতীয় সাহিত্যর সংকীর্ণতার মুক্ত আমি প্রথম আলোচনার জানি জখিচে যে তুলনাতক সাহিত্য কন সেটা বিশ্বব্যাপী বিশ্বপ্রসারী সেইটা আঞ্চলিক সাহিত্য যেটা রয়েছে তার সংকীর্ণত নিশ্চিত ভাবে মুক্ত এবং জাতীয় পরম্পরা ভিত্তিরে নিহিত থাকার সারভত্তা কু উপেক্ষা করে নাই সেপ সাধারণত ସାହିତ୍ୟ ଓ ଜାତୀୟ ସାହିତ୍ୟ ସହିତ ସାହିତ୍ୟର ଇତିହାସ ଓ ସମାଲୋଚନାର ଇତିହାସକୁ ତୁଳନାତ୍ମକ ସାହିତ୍ୟ ସାଦରେ ଗ୍ରହଣ କରିଥାଏ ତୁଳନାତ୍ମକ ସାହିତ୍ୟ ତାହେଲେ କାହାକୁ ସାଦରେ ଗ୍ରହଣ କରିଥାଏ ନା ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଓ ଜାତୀୟ ସାହିତ୍ୟ ସହିତ ସାହିତ୍ୟର ଇତିହାସ ଓ ସମାଲୋଚନାର ଇତିହାସକୁ ସେଇଟା ତୁଳନାତ୍ମକ ସାହିତ୍ୟ ଭାବରେ ସାଦରେ ଗ୍ରହଣ କରିଥାଏ ପ୍ରାଚୀନ ହେଉ କିମ୍ବା ମଧ୍ୟଯୁଗ୍ୟ ଅଥବା ଆଧୁନିକ ସାହିତ୍ୟ ହେଉ ସେଇଟା ପ୍ରାଚୀନ ସାହିତ୍ୟ ହେଉ ମଧ୍ୟ ସାହିତ୍ୟ ହେଉ ବା ଆଧୁନିକ ସାହିତ୍ୟ ହେଉ ସାହିତ୍ୟର ଛାତ୍ର ହିସାବରେ ନିଜ ସାହିତ୍ୟର କାଳଖଣ୍ଡ ସମ୍ପର୍କରେ ଜ୍ଞାନ ଆହରଣ କଲେ ଦୃଷ୍ଟିଭଙ୍ଗୀ ସଂକୁଚିତ ହେବା ସ୍ୱାଭାବିକ ତେଣୁ ସେହି ସବୁ କାଳଖଣ୍ଡରେ ରଚିତ ବିଶ୍ୱ ସାହିତ୍ୟ ସହିତ ପରିଚିତ ହେବାକୁ ପଡ଼ିଥାଏ ବିଶ୍ୱ ସହିତ ଅଞ୍ଚଳକୁ ଯୋଡ଼ିଥାଏ ତୁଳନାତ୍ମକ ସାହିତ୍ୟ ଆପଣମାନେ ଏତିକିରୁ ଗୋଟିଏ କଥା ମନେ ରଖିବେ ବିଶ୍ୱ ସହିତ ଅଞ୍ଚଳକୁ ଯୋଡ଼ିଥାଏ ତୁଳନାତ୍ମକ ସାହିତ୍ୟ ତୁଳନାତ୍ମକ ସାହିତ୍ୟରେ ଆମେ ଆଞ୍ଚଳିକତାକୁ ପ୍ରାୟ ଗୁରୁତ୍ୱ ଦେଉନାହୁଁ କିନ୍ତୁ ଗୁରୁତ୍ୱ ଦେଉନଥିଲେ ମଧ୍ୟ ବିଶ୍ୱ ସହିତ ଅଞ୍ଚଳକୁ ଯୋଡ଼ିଥାଏ ତୁଳନାତ୍ମକ ସାହିତ୍ୟ ଆଉ ସେହି ଦୃଷ୍ଟିରୁ ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ରହିଛି ଯାହା ମାଧ୍ୟମରେ ନିଜ ସାହିତ୍ୟ ଅନ୍ୟ ସାହିତ୍ୟର ସ୍ୱରୂପ ସନ୍ଦର୍ଶନ ସମ୍ଭବପର ହୋଇଥାଏ ନିଜ ସାହିତ୍ୟ ଭିତରେ ସଂଗୁପ୍ତ ଥିବା ଆର୍ଥ ସାମାଜିକ ସ୍ଥିତି ଆଉ ସାଂସ୍କୃତିକ ଅବବୋଧ ଏବଂ ଐତିହାସିକ ଉପାଦାନ ସହିତ ଅନ୍ୟ ସାହିତ୍ୟରେ ଉପଲବ୍ଧ ଉପରୋକ୍ତ ଉପାଦାନ ମଧ୍ୟରେ ଥିବାର ସଦୃଶ ବୈସାଦୃଶ୍ୟକୁ ଆକଳନ କରାଯାଇପାରିବ ଏହି ତୁଳନାତ୍ମକ ସାହିତ୍ୟ ମାଧ୍ୟମରେ ତାହେଲେ ଆସନ୍ତୁ ଏଠାରେ ଆମେ କ'ଣ କ'ଣ ସବୁ ଜାଣିବା ଆଞ୍ଚଳିକ ତଥା ଜାତୀୟ ସାହିତ୍ୟ ସହ ବିଶ୍ୱ ସାହିତ୍ୟର ସମ୍ପର୍କରେ ସାହିତ୍ୟ ସହ ସଂଯୁକ୍ତ ଆର୍ଥ ସାମାଜିକ ସାଂସ୍କୃତିକ ରାଜନୈତିକ ତଥା ସାହିତ୍ୟିକ ଉପାଦାନ ଗୁଡ଼ିକୁ ବିଶ୍ୱ ପ୍ରେକ୍ଷାପଟରେ ସଂଶ୍ଳେଷଣ ଓ ବିଶ୍ଳେଷଣ ପଦ୍ଧତି ତାପରେ ତୃତୀୟରେ ହେଲା ଉଭୟ ଲିଖିତ ଓ କଥିତ ଭାଷା ସୃଷ୍ଟି ସାହିତ୍ୟକୁ ଦିଶାନିର୍ଦ୍ଦେଶରେ ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ବିଶ୍ୱଜନ ସଂସ୍କୃତିର ଏକତ୍ର ସହାବସ୍ଥାନ ଓ ମାନବିକତାର ପ୍ରତିଷ୍ଠାରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଉପଯୋଗିତା କେନ୍ଦ୍ର ଓ ପରିଧିସ୍ତ ସାହିତ୍ୟ ମଧ୍ୟରେ ସଂଯୋଗ ସ୍ଥାପନ ତାକୁ ବିକେନ୍ଦ୍ରିତ କରି ନିଜସ୍ୱ ପରିଚିତି ସୃଷ୍ଟି କରିବା ତୁଳନାତ୍ମକ ସାହିତ୍ୟର ଭୂମିକା ଦେଖନ୍ତୁ ଏଠାରେ କ'ଣ କେନ୍ଦ୍ର ଓ ପରିଧିଷ୍ଟ ସାହିତ୍ୟ ମଧ୍ୟରେ ସଂଯୋଗ ସ୍ଥାପନ ଓ ତାକୁ ବିକେନ୍ଦ୍ରିତ କରି ନିଜସ୍ଵ ପରିଚୟ ବା ନିଜସ୍ୱ ପରିଚିତି ସୃଷ୍ଟି କରିବାରେ ତୁଳନାତ୍ମକ ସାହିତ୍ୟର ଭୂମିକା আমি তুলনাত্মক সাহিত্য অতি গভীর ভাবে নেলে যাই এইসব পাঠটি কু আলোচনা করে পাবশেষে রয়েছে বিশ্বায়ন প্রেক্ষাপটরে বিশ্ব গ্রাম্য ও সংস্থাপনার তুলনাতক সাহিত্য অধ্যয়ন ভূমিকা এই এইসবগুলি আমি আলোচনা করা তবে বন্ধুগণ আজপায়ে এটি কি আমিট্যুব চ্যানেল যোগদই না দয়া করে জয়েন করত এবং ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ ଆମେ ପରବର୍ତ୍ତୀ କ୍ଲାସ୍ରେ ସମ୍ପୂର୍ଣ୍ଣ ବିଷୟଟିକୁ ଆଲୋଚନା କରିବା ତୁଳନାତ୍ମକ ସାହିତ୍ୟର ପ୍ରୟୋଜନୀୟତା ଉପରେ ଧନ୍ୟବାଦ ନମସ୍କାର